ନମସ୍କାର। ଆଜି ଜାନୁଆରୀ ମାସ 19 ତାରିଖ ରବିବାର। ଆଜିର ସୁବିଚାର। ଯଦି ଜୀବନରେ କେବେ ଟଙ୍କା ଆଉ ସମ୍ପର୍କ ମଧ୍ୟରେ ଗୋଟିଏ ବାଛିବାକୁ ପଡ଼େ, ତାହେଲେ କେବଳ ସମ୍ପର୍କକୁ ବାଛନ୍ତୁ। କାହିଁକି ନା ଟଙ୍କା ତ ଆସିଥାଏ ଆଉ ଯାଇଥାଏ, ହେଲେ ସମ୍ପର୍କ ଥରେ ଚାଲିଗଲେ ଆଉ ଫେରି ନଥାଏ। ଲୋକମାନେ ତୁମର ଭୁଲକୁ ସବୁବେଳେ ମନେ ରଖନ୍ତି, କିନ୍ତୁ ତୁମେ ସେମାନଙ୍କ ପାଇଁ କରିଥିବା ଭଲ କାମକୁ କେବେ ମନେ ରଖନ୍ତି ନାହିଁ। ଓଲଟା ତୁମ ବିରୋଧରେ ପଛରେ ଗପିବେ। ଚିନ୍ତା କରନା, ଉପରବାଲା ତୁମ ସହିତ ସର୍ବଦା ରହିଛନ୍ତି, ରହିବେ ନିଶ୍ଚୟ। ମିଠା କହୁଥିବା ଲୋକଟି କେବେ ବି ସତ ହୋଇନପାରେ, କିନ୍ତୁ କଠୋର କହୁଥିବା ଲୋକଟି ନିଶ୍ଚୟ ସତ ହୋଇଥାଏ। କାରଣ କଲରା ପାଟି ପାଇଁ ପିତା ହୋଇପାରେ, କିନ୍ତୁ ଶରୀର ପାଇଁ ବେଶ ଉପକାରୀ। ଅତୀତକୁ ଭାବି ଦେଖ, କେବେ ଦୁଃଖ କର ନାହିଁ। ବର୍ତ୍ତମାନକୁ ଦେଖି କେବେ ଗର୍ବ କର ନାହିଁ। ଭବିଷ୍ୟତକୁ ଭାବି କେବେ ଚିନ୍ତା କର ନାହିଁ। କାରଣ ସବୁ ସେହି ଭଗବାନଙ୍କର ଲୀଳା, ଆମେ ସବୁ ନିମିତ୍ତ ମାତ୍ର। ପରକୁ ଅଙ୍ଗୁଳି ଦେଖାଇଲେ କେବେ ରକ୍ଷା ନ ହୁଏ ଇଜ୍ଜତ। ନିଜକୁ ଅଙ୍ଗୁଳି ଦେଖାଇ ପାରିଲେ ବୁଦ୍ଧି ହୁଏ ମହତ୍। ଜୀବନରେ କେବଳ ଦୁଇ ଜଣ ଲୋକ ଅସଫଳ ହୁଅନ୍ତି। ଜଣେ ସିଏ ଯିଏ କେବଳ ଚିନ୍ତା କରେ କିନ୍ତୁ କାର୍ଯ୍ୟ କରେ ନାହିଁ, ଆଉ ଜଣେ ସିଏ ଯିଏ ଚିନ୍ତା କରେ ନାହିଁ। ଦୁଃଖ ବଦଳୁ ହେଲେ ସୁଖ ନ ବଦଳୁ। ଟାଇମ୍ ବଦଳୁ ହେଲେ ରିଲେସନ୍ ନ ବଦଳୁ। ନୀତି ବଦଳୁ ହେଲେ ନିୟତି ନ ବଦଳୁ। ପିକ୍ଚର ବଦଳୁ ହେଲେ କ୍ୟାରେକ୍ଟର ନ ବଦଳୁ। ମଣିଷ ବଦଳୁ ହେଲେ ମଣିଷ ପଣିଆ ନ ବଦଳୁ। ଜୀବନ ଏକ ମିନିଟ୍ସରେ କେବେ ଚେଞ୍ଜ ହୁଏ ନାହିଁ, କିନ୍ତୁ ଏକ ମିନିଟ୍ରେ ନିଆଯାଇଥିବା ଡିସିସନ୍ ଜୀବନକୁ ଚେଞ୍ଜ କରିଦେଇଥାଏ। ଯଦି ଆମେ ଆମର ଶକ୍ତି କାହାର ହିତ ପାଇଁ ବ୍ୟବହାର କରିପାରିବା ନାହିଁ, ତେବେ ସେହି ଶକ୍ତି ଆମ ପାଇଁ ଦିନେ ଅସୁବିଧାର ପର୍ବତ ସୃଷ୍ଟି କରିପାରେ। ଆମେ ଯାହା ଚାହାନ୍ତି ତାହା ପାଇବା ନାହିଁ, କିନ୍ତୁ ଆମ ପାଇଁ ଯାହା ଯୋଗ୍ୟ ତାହା ପାଇବା ପାଇଁ କେହି ଅଟକେଇ ପାରିବେ ନାହିଁ। ଆଜିର ସମୟରେ ସୁଖରେ ରହିବାର ଦୁଇଟି ଉପାୟ ହେଉଛି, ପରିସ୍ଥିତିକୁ ବଦଳାଇ ଦିଅ, ନଚେତ୍ ପରିସ୍ଥିତିକୁ ଦେଖି ନିଜକୁ ବଦଳାଇ ଦିଅ। ସାହାଯ୍ୟ ଗୋଟିଏ ଏମିତି ଶବ୍ଦ, ଯାହାକୁ କରିଲେ ଲୋକ ଭୁଲିବେ, ନ କଲେ ଲୋକ ଜୀବନ ସାରା ମନେ ରଖିଥିବେ। ସାବଧାନତାର ମୂଳ ଲକ୍ଷ୍ୟ ଅଟେ ଶୃଙ୍ଖଳା କରିବା ରକ୍ଷା। ସଂସାର ମଧ୍ୟରେ ନାମ ଅରଜିବ, କେହି ନ କରିବେ ବ୍ୟାଖ୍ୟା। ଯିଏ ପୂର୍ଣ୍ଣତାକୁ ପ୍ରାପ୍ତ ହୋଇନାହିଁ, ସିଏ ନିଜର ପ୍ରଶଂସା ନିଜେ କରି ଆତ୍ମବଡ଼ିମା ପ୍ରଦର୍ଶନ କରିଥାଏ। କିନ୍ତୁ ସିଏ ଜାଣେନା ଯେ ଏହିପରି କରି ସେ ଅନ୍ୟମାନଙ୍କ ପରିହାସର ପାତ୍ର ହୋଇଥାଏ। ମଣିଷକୁ ଛୋଟରୁ ବଡ଼ ହେବା ପାଇଁ ସମୟ ଲାଗେ, କିନ୍ତୁ ମରିବାକୁ ମୁହୂର୍ତ୍ତର ସମୟ ଲାଗେ ନାହିଁ। ସବୁ ପ୍ରକାର ସମୟ ମଣିଷ ଜୀବନରେ ଆସିଥାଏ, କିନ୍ତୁ ସମୟ ବିତିବାକୁ ସମୟ ଲାଗେ ନାହିଁ। ରାଗରେ ଆମେ ଅନେକ ସମୟରେ ଅନ୍ୟକୁ ହାର୍ଡ ୱାର୍ଡ କହିଦେଇଥାଉ। କହିବା ଲୋକ ଏସବୁ ଭୁଲିଯିବାକୁ ଚେଷ୍ଟା କରେ, ହେଲେ ଶୁଣିବା ଲୋକ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏସବୁ ଭୁଲେ ନାହିଁ। ଏଣୁ ପଦୁଟିଏ କହିବା ପୂର୍ବରୁ ଭଲ ଭାବରେ ମାଇଣ୍ଡ କରିବା ଉଚିତ। ଶୁଭ ସକାଳ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।